हाय सांग मैंने देखु आज आमर खरा दिन केमती कुकुड़ा चाष करेंगे से गोटे ऑफिस तरफ मीटिंग होता से चलते देखा आपको स्पेस कहला देवाई तुम पूरे कोटे आप डिले कर 2-3 दिन सकाशे जाम हो बाहर रहा से जगह बड़ी टेम्परेचर बढ़ बाढ़ द्वारा किसी लक्षण देखा हिटस्ट्रोक होगा पूर्व किसी लक्षण से लक्षण हो कौन बाढ़ सब एकुटिया हाँ चाहिए है दलबद्ध से एकुटिया हाँ चाहिए ड्रिंकर करके खोज छाई जगह से जगह खोज जो आप देखिए सेट भीतर जब आप दाना भाड़ी करते दाना भाड़ी तले जाकि रही एगुड़ा सब आपको लक्षण देखा आप पैंटिंग पार्टी कंप्यूटर आप दिन समस्त लगुना आउ किए दिन लगुंट कौन शीघ्र किए लगुना सब देखो ऑटोफिडर जो आलिया लगे से ऑटोफिडर पाखापाखि 5-6 दिन लगे बुझिपारे आपंकर टर्बो फिडर लगी जगह बढ़ी बढ़ी चलला भितर कि सब तो लगे संभव नुह कि भितर आप ऑटोफिडर लगी 5-6 दिन आप ऑटोफिडर लगे आरंभ टर्बो फिडर सहित ऑटोफिडर जी जगह बढ़ी चलती आगे आप ऑटोफिडर टर्बो फिडर उभय चलती फीड मैनेजमेंट आउ गोटे जिन खरा दिन साधारणतः आप दिन में हिट स्ट्रोक होवार चांसेस ना हाई विनेज आप जाए तो 25 दिन ऊपर कथा कहूँ जगह आप दिन में खराब जय वर्ष में सब काम करके दाना फ्रीडम में किसी दाना खाई की यूनिट लेवल से आर में आपको मोटालिटी आपको अधिक आछे सूर्यास्त पूर्व हां हला आपण जानि थियो खरा दिन आपण को देखो दिन को खरा आइतो वर्षा हम ऊपर पूरा माटी दे को आप माने बेसी गुण लागे बुझि पाले तो स्प्रिंकलर सब सकाळ चले हला सकाळ 7-8 स्प्रिंकलर चले ना ओदा हे गला अब फार्म माने शीघ्र आपण गरम होसनी काना ओदा हे ऑलरेडी अछि गरम हवा सेटा आपको समय लगे सकाल 7-8 चले पुणी 10-11 चले पुणी 2-3 चले 3 थर चले ये सब
ତାପରେ ହେଉଛି ଆପଣଙ୍କର ଲିଟର ର୍ୟାକିଂ, ଯେମିତି ଆମେ ଖରା ଇଏ ଆମର ବର୍ଷା ଦିନେ ଶୀତ ଦିନେ ଯେଉଁ ମ୍ୟାନେଜମେଣ୍ଟ ଥିଲା ସେ ସମାନ ମ୍ୟାନେଜମେଣ୍ଟ। ଆପଣଙ୍କର ପେପର ଆପଣଙ୍କର ଉଠିଯିବା ପରଠୁ ଆପଣଙ୍କୁ ଲିଟର ର୍ୟାକିଂ କରିବାକୁ ପଡ଼ିବ ଦିନକୁ 2 ଥର। ସକାଳେ ଆପଣ ଯଦି ପଶ୍ଚିମ କରିକି ଲିଟର ଘାଣ୍ଟୁଛନ୍ତି, ଉପର ଓଳି ଆପଣ ଉତ୍ତର ଦକ୍ଷିଣ କରିବେ ତା ଓଳିଟା ଆମେ ଯେମିତି ବିଲ ଯେମିତି ହଳ କରୁ, ବୁଝିପାରିଲେ, ଦିନକୁ 2 ଥର ଆପଣ ଲିଟର ଘାଣ୍ଟିବେ ଏବଂ ଥଣ୍ଡା ସମୟରେ ସବୁବେଳେ ଲିଟର ଘାଣ୍ଟିବେ। ଦେଖିଲେ ଗରମ ସମୟରେ ଲିଟର ଘାଣ୍ଟିବେ ନାହିଁ। ଗରମ ସମୟରେ ଲିଟର ଘାଣ୍ଟିବେ। ଦ୍ୱିତୀୟ କଥା ହେଉଛି ପାର୍ଟ ଷ୍ଟ୍ରେସ୍ ହେବେ। ଗରମ ସମୟରେ ଲିଟର ଘାଣ୍ଟିଲେ ନଥୁରା ଇଆଡ଼େ ସିଆଡ଼େ ଦୌଡ଼ିବେ, ଦୌଡ଼ିବା ଦ୍ୱାରା ମଧ୍ୟ ତାଙ୍କର ଗୋଟେ ହିଟ୍ ଷ୍ଟ୍ରେସ୍ରେ ଆସିବାର ମଧ୍ୟ ଚାନ୍ସେସ୍ କରିବେ। ତାପରେ ହେଉଛି ଫ୍ୟାନ୍। ଫ୍ୟାନ୍ ଆପଣଙ୍କର ଦେଖନ୍ତୁ ପିକ୍ଚରରେ ଆପଣଙ୍କ ଦେଖିପାରୁଥିବେ, ଗୋଟେ ହେଉଛି ସିଲିଂ ଫ୍ୟାନ୍, এটা হচ্ছে আপনাদের স্ট্যান্ড ফ্যান। যদি আপনার সিলিং ফ্যান সেটে লগাইବାକୁ ଚାହୁଁଛନ୍ତି ଆପଣଙ୍କର 150 ବର୍ଗ ଫୁଟରେ ଆପଣଙ୍କର ସିଲିଂ ଫ୍ୟାନ୍ ଗୋଟେ ଲଗେଇବେ। ଷ୍ଟାଣ୍ଡ ଫ୍ୟାନ୍ ହେଉଛି ଆପଣଙ୍କର 400 ରୁ 500 ସ୍କୋୟାର ଫୁଟ। ଷ୍ଟାଣ୍ଡ ଫ୍ୟାନ୍ ଡିପେଣ୍ଡ କରେ ଆପଣଙ୍କର ସାଇଜ୍ ନେଇ, କାରଣ ଷ୍ଟାଣ୍ଡ ଫ୍ୟାନ୍ ବିଭିନ୍ନ ସାଇଜ୍ ଅଛି, ଛୋଟ ବାଲା ବଡ଼ ସାଇଜ୍। ତା ବାଦ ଆପଣ ଏଠି ଷ୍ଟାଣ୍ଡ ଫ୍ୟାନ୍ ବଦଳରେ ପେଡେଷ୍ଟାଲ ଫ୍ୟାନ୍ ବି ଲଗେଇ ପାରିବେ। ପେଡେଷ୍ଟାଲ ମାନେ ଯୋଉଟା ଇଲେକ୍ଟ୍ରିକ୍ ଯୋଉଟା କି ବଡ଼ ବଡ଼ ଫ୍ୟାନ୍ ଯେମିତି ଯୋଗାଣ କରାଯାଏ। ପୂର୍ବ ବର୍ଷ ଆମ କମ୍ପାନୀ ତରଫରୁ ଦିଆହେଇଥିଲା। କିଛି ଫାର୍ମର ଭାଇ ଦେଇଥିଲେ ତ ଗୋଟେ 24 ଇଞ୍ଚିଆ ଆସିଥିଲା, ଗୋଟେ 30 ଇଞ୍ଚିଆ ଆସିଥିଲା। 24 ଇଞ୍ଚିଆଟା ତ ସମସ୍ତେ ନନ୍ଦ ଆର୍ଟିଷ୍ଟ ସାଇଡରେ ପିଚିଂ ସବୁବେଳେ ସେ ପକାନ୍ତୁ। ଆମେ ଏଠି ତ ଯୋଉ ସମର ମ୍ୟାନେଜମେଣ୍ଟ ହେଲା ସାଙ୍ଗେ ସାଙ୍ଗେ ଠିକ୍ ଅଛି, ଆମେ ନିହାତି ଆମକୁ କ୍ୟାପ୍ସିଂ କରିବା ଉପରେ ନଡ଼ା ପକାଇଲେ ଗରମ ତ ଜାଣିଛୁ ଗରମ ପକାଇବ, ଆଉ ଶୀତ ବର୍ଷା ଫିଲ୍ ହେଉନି, ମ୍ୟାକ୍ସିମମ୍ ଗରମ ହିଁ ଫିଲ୍ ହେଉଛି। ତ ମୋ ମତରେ କ୍ୟାପ୍ସିଂଟା ସବୁବେଳେ ରହିଲେ ଭଲ। ଗରମ ଦିନେ ତୁମ କ୍ୟାପ୍ସିଂ ଦରକାର, ଶୀତ ଦିନେ ଦରକାର ନାହିଁ, ମୋତେ ଭାବିବାକୁ ପଡ଼ିବ। ଶୀତ ଦିନେ ବି ଦରକାର, ଶୀତ ଦିନେ କ୍ୟାପ୍ସିଂ କରୁଛନ୍ତି ତାହେଲେ ଥଣ୍ଡାଟା ମଧ୍ୟ କମ୍ ଫିଲ୍ ହେବ। କ୍ୟାପ୍ସିଂ ଆପଣ ଭାବନ୍ତୁ ଯେ ଆମେ କେବଳ ନଡ଼ା ପକାଇକି କରାଯାଏ, ନଡ଼ାଟା ପୁରା ଫାର୍ମି ସବୁଦିନ ପଡ଼ିଲେ କିଛି ପ୍ରୋବ୍ଲେମ୍ ନାହିଁ। କେବଳ ବର୍ଷା ଦିନ ପାଏ, ଶୀତ ଦିନ ବି ସେଟା ଇମ୍ପାକ୍ଟ ଆସିବ। ଶୀତ ଦିନ ଆପଣ ନଡ଼ା ପକାଉଛନ୍ତି ଦେଖିବେ ଟେମ୍ପରେଚର ତଳଟା ମାନେ ରୁମ୍ର ଟେମ୍ପରେଚର ନିହାତି ଭଲ ରହିବ, ବୁଝିଲେ କି? ତ ନଡ଼ା ପକାଇବା କ୍ୟାପ୍ସିଂ କରିବା ଆଉ ସାଇଡ୍ ରହିଲା ଦୁଇ ପଟରେ ଭାଡ଼ି ରହିବା ଏଇଟା ହେଉଛି କମ୍ପୋଜ୍ ସେ ପାର୍ଟ ପଇସାଟାଣି ନୂଆ ଆପଣ ଜାଣିନଥିଲେ ମ୍ୟାକ୍ସିମମ୍ ପୁରୁଣା ଚାଷ ନଡ଼ା ପକାଇବା ସାଇଡ୍ ମେଟାଲ କଲେ ଗରମ ଦିନର କାମ। ଫ୍ୟାନ୍ ଲଗାଇବା ସ୍ପ୍ରିଙ୍କଲର ଲଗାଇବା ଆପଣ ସମସ୍ତେ ଜାଣିଥିବେ ବହୁତ କ୍ୱାଲିଟି ଡେଭଲପ୍ କରାଯାଇଛି। ସମସ୍ତେ କମ୍ଫର୍ଟ ହେଲେ ଠିକ୍ ଅଛି। ଏନଭାରମେଣ୍ଟ ଯାହା ଚାହୁଁଛି କୁକୁଡ଼ାକୁ ଯେଉଁ ଟେମ୍ପରେଚର ଦରକାର, ଯେଉଁ ହ୍ୟୁମିଡିଟି ଦରକାର ସେଇଟା ମେଣ୍ଟେନ୍ କରିବା ପାଇଁ ସମସ୍ତେ ଇସି ସାଇଡ଼୍ରେ କମ୍ଫର୍ଟ ହେଲେ କହିଲେ ଓପନ୍ ସାଇଡ଼୍ରେ ସେ ଜିନିଷଟା ମେଣ୍ଟେନ୍ ହେଇପାରୁନି। ଟେମ୍ପରେଚର ଯେତେବେଳେ ବଢ଼ିଯାଉଛି କେତେବେଳେ କମିଯାଉଛି, ସକାଳେ 3 ଗରମ ହେଉଛି, ରାତି ଥଣ୍ଡା ହେଇଯାଉଛି, ଆମେ କେଉଁଠି ସାଉଣ୍ଡ ପଳେଇଯାଉଛି। ଇଏ ଗୋଟେ କ୍ଲାଇମେଟର ଚ୍ୟାଲେଞ୍ଜେସ୍। ସାଉଣ୍ଡ ଆପଣ ଦେଖିବେ କିଛି ବର୍ଷ ସାଉଣ୍ଡ ବାହାରିବ, କାରଣ ସକାଳେ ଗରମ ହେଉଥିବ ମୁଁ ଡାକିବ ହ୍ୟୁମାନ୍ କ୍ଷେତ୍ରରେ ମଧ୍ୟ ସେଇଆ। ଆମକୁ ସକାଳେ ପଡ଼ିଥିବି ସନ୍ଧ୍ୟାବେଳେ କ୍ଲାଇମେଟ୍ ଖରାପ ପଡ଼ିକି ଯାଇକି ସନ୍ଧ୍ୟାବେଳେ ଥଣ୍ଡା ଏସି ଲଗେଇବୁ ଟିକେ ସାଉଣ୍ଡ ହେବାର ଚାନ୍ସେସ୍ ଅଛି, ହେବାର ଚାନ୍ସେସ୍ ଅଛି। ତ କ୍ଲାଇମେଟ୍କୁ ଦେଖିକି ଆମେ ବର୍ତ୍ତମାନ ପଲ୍ଟ୍ରି ମଧ୍ୟ ଡେଭଲପ୍ ହେଲାଣି। ଆଗକୁ ସବୁ ସେକ୍ଟର ରହିଲାଣି ଯେ ସମସ୍ତେ ଇସି ସେଟ୍କୁ ନେବେ, କାରଣ ଏନଭାରମେଣ୍ଟାଲ ଚ୍ୟାଲେଞ୍ଜେସ୍ ରହୁଛି, ଭାଇରାଲ ଚ୍ୟାଲେଞ୍ଜେସ୍ ରହୁଛି, ଗଭର୍ଣ୍ଣମେଣ୍ଟର ମଧ୍ୟ ବହୁତ ଗୁଡ଼ିଏ ପ୍ରୋଟୋକଲ୍ ରହୁଛି। ତ ସମସ୍ତେ ଇସି ସେଟ୍ ଆମେ ସମସ୍ତେ ସାଙ୍ଗେ ସାଙ୍ଗେ କରିବା ଇସି ସେଟ୍ କନଭର୍ଟ ହେଇଯିବା ଆମେ 2 months ଡିଫିକଲ୍ଟ, କାରଣ ବହୁତ ଗୁଡ଼ିଏ ହାଇ ଆମାଉଣ୍ଟର ଇନଭେଷ୍ଟମେଣ୍ଟ। ଫିର୍ ବି ଆମେ ଯଦି ପଲ୍ଟ୍ରି ସେକ୍ଟରରେ ପହଞ୍ଚିବା ପାଇଁ ଚାହିଁବା ବା ପଲ୍ଟ୍ରି ଯେ ଗୋଟେ ଫାର୍ମ ପହଞ୍ଚିବା ତ ବହୁତ ବେଶୀ ପ୍ରଫିଟ୍ ଆସିବନି। 6 ଡେଜ୍ ଯାହା କିଛି ଆଉଟପୁଟ୍ ଆସିବ, ଯଦି ଆମେ ତାକୁ ଭଲସେ ମେଣ୍ଟେନ୍ କରିବା କିଛି ନା କିଛି ଆଉଟପୁଟ୍ ନିହାତି ଆସିବ। ତ ସେ କ୍ଷେତ୍ରରେ ଡେଭଲପମେଣ୍ଟ କରିବାକୁ ହେଲେ ସମସ୍ତଙ୍କ ସହିତ କୋଅପରେସନ୍ ରଖିବାକୁ ପଡ଼ିବ। ଆପଣଙ୍କ ଫାର୍ମରେ ମୋବାଇଲ୍ ହେଉଛି, ଆପଣ ଯଦି ଆଙ୍କ ଫାର୍ମ ପାଖରେ ପକେଇଲେ ଅଟୋମେଟିକ୍ ସିଏ ବି ଲସ୍ ରିପୋର୍ଟ। ଆପଣ ତ ଅଲରେଡ଼ି ଲସ୍ କରିସାରିଛନ୍ତି, ପୁଣି ଏ ଫାର୍ମ ବି ପଡ଼ିବ। ଏମିତି ଗ୍ରାଜୁଆଲି ସେ ଯେଉଁ ବାର୍ଡ଼ଟା ଅଗଷ୍ଟ ମାସ ମାନଙ୍କ ହେଲା ଯେ ରେଟ୍ଟା ବଢ଼ୁନଥିଲା। ଏଇଟା ଟିକେ ମାଇଣ୍ଡଫୁଲି ଶୁଣନ୍ତୁ, ଆପଣମାନେ ସମସ୍ତ ରିକ୍ୱେଷ୍ଟ ରହିବ ହୋମ୍ ଆପଣ ଫାର୍ମ ଯାଇକି ମ୍ୟାକ୍ସିମମ୍ ଡେଲା ଯାଇକି ମ୍ୟାକ୍ସିମମ୍ ଫାର୍ମ କହିବି ଯେହେତୁ ଡେଲା ନେଇ ଫାର୍ମ ଷ୍ଟାର୍ଟ ହେଇଥିଲା, ଆମେ ଡେଲା ସାଇଡ୍ରେ ମ୍ୟାକ୍ସିମମ୍ ଫାର୍ମକୁ କହିବୁ, ମ୍ୟାକ୍ସିମମ୍ ଅଲଗା ଫାର୍ମ ମଧ୍ୟ କହି ଯେଉଁ ଫାର୍ମ ମାନେ କହିନାହାନ୍ତି ସେମାନଙ୍କୁ ସ୍ପେଶାଲ ରିକ୍ୱେଷ୍ଟ ଡେଥ୍ ଫିଟ୍ ମିନ୍ସ ଯେଉଁ କୁକୁଡ଼ା ମରିବେ ତାଙ୍କୁ ପୋତିବା ପାଇଁ ଗୋଟେ 4-5ଟା ବନ୍ଧ କାଠରେ ପକାନ୍ତୁ, କଭର ଦିଅନ୍ତୁ। ଯାହା ମରିବ କୁକୁଡ଼ା ମାନେ କାଟିଲେ ଇମିଡିଏଟ୍ ତାର ଭିତରେ ଡିସ୍ପୋଜ କରିକି ଲୁଣ ହଉ ବ୍ଲିଚିଂ ହଉ ତାକୁ ପକେଇଦେଲେ ତାର ବେଡା ତ ସ୍ପ୍ରେଡନେସଟା ବଢ଼ିବ।
ଆମ ସମସ୍ତଙ୍କର ଅଛି ସମସ୍ତେ 4-5ଟା କୁକୁର ଫାର୍ମ ପାଖରେ ରଖୁଛନ୍ତି ଫୋପାଡ଼ି ଦିଅନ୍ତି ଖାଇବାର ଚାଉଳ ସେ ଛୋଟ ଜିନିଷ କିନ୍ତୁ ଆମେ ତାକୁ କେହି ଗୁରୁତ୍ୱ ଦେଉନାହାନ୍ତି କିନ୍ତୁ ବହୁତ ଲସ୍ କରୁଛୁ ହେଲା କି ତ କୁକୁରକୁ ଦବା ବନ୍ଦ କରନ୍ତୁ ଯାହା ମୋଟାଲିଟି ହେଲା କୁକୁର ଖାଇବା ତାର ଏତେ ଇଚ୍ଛା ଭଲ ଭାବରେ କାଟିକି ଆଉ ରୋଷେଇ କରି ଦେଇପାରିବେ କୁକୁର ରଖିଛନ୍ତି ତ 5 ଲାଖ କୁକୁର ଖାଇବାକୁ ଦେଲେ କୁକୁରକୁ କାଟିକି ଦେବେ ତେବେ ଭଲ କୁକୁର କାଟିକି ଦେବେ ସେ ମୋଟାଲିଟି ବାଲା କଣ ପାଇଁ ଦେବେ ଆଉ ଏସ୍ପେଶାଲି ଭାଇରସ୍ ଯଦି ଆପଣ ଭାଇରସ୍ ମୋଟାଲିଟି ହେଉଛି ଯୋଉଟା କୁକୁର ଦବା ହିଁ କାହା କାହା ଡେଥ୍ ବି ଅଛି କି କାହା କାହା ଡେଥ୍ ବି ଅଛି ମରିବା କ୍ରିୟା ପାଇଁ କରାହେଇଛି ତ ଦେଖନ୍ତୁ ଆମେ 50 ଜଣ ବସୁଛନ୍ତି 10ଟା ଖଣ୍ଡେ ହାତ ମତେ ଉଠିଲା ତ ଆମେ ପାଖାପାଖି ଗୋଟେ ଫାର୍ମରେ 5 ଲକ୍ଷ 10 ଲକ୍ଷ ଇନଭେଷ୍ଟମେଣ୍ଟ କରିଦେଇଛେ ଗୋଟେ ଟଙ୍କା 2,000 3,000 ଇନଭେଷ୍ଟମେଣ୍ଟ କରିବା ପଡ଼ୁଛି ହେଲା କି ଯଦି ଭାଇରସର ଚ୍ୟାଲେଞ୍ଜେସ୍ କିଛି ଡକ୍ଟର ମାର୍କେଟ ବି ଚାଲୁଥିଲା ଯଦି ଆପଣ ପଢ଼ୁଥିଲେ ଚାଲୁଥିଲା ଏବେ କିନ୍ତୁ କଣ୍ଟିନ୍ୟୁ ଦେଖନ୍ତୁ ଏବେ ଅଗଷ୍ଟରେ ସେଇଟା ବର୍ତ୍ତମାନ ଏଠି ସାଇନ୍ସ ଅଫ ମାର୍ଚ୍ଚ ଟୋଟାଲିରେ ପଡ଼ିବ ତାହା କ'ଣ ଆର୍ଟକୁ କ୍ରସ୍ କରିଦେଲେ ଆପଣ ୟୁନିଟ୍ ଯାହା ଖାଇଥିଲେ ସେଇଟା ବି ସେଲ୍ ହେଇକି ରହିବ ଆସୁନ ଆସ ସୁବର୍ଣ୍ଣ ସହିତ 15 ବର୍ଷ ହେଲା ଅଛନ୍ତି କେତେ ବ୍ୟାଚ୍ କଲେଣି କେତେ ପାଉଛନ୍ତି ଟିକେ ଶୁଣନ୍ତୁ 2500 ଭିତରେ ପଡୁଛି 2500 ଭିତରେ 6 ପଡୁଛି କେତେ ପେମେଣ୍ଟ ପାଉଛନ୍ତି ପ୍ରତି ବ୍ୟାଚ୍ प्रति बैच ना परफॉर्मेंस तो भल लगी तो समस्त चाहतु केमती कंपनी सुबुरा गोल्ड कैन वन प्रोग्राम रहउची तो कंपनी तो गोटे एप्लिकेशन छोटा चासी मान भाई तो समस्त को मोर मत रहिबो समस्त के टैक्सी करा भाई चेष्टा करू आंको सारे कॉन्ट्रैक्ट करले साउंड सके सार का सोर्स दे दे कोड कोड का लगे कि आनिबो आपन कन्वर्ट तो कर दिबो कोड इसी कन्वर्ट नंबर नहीं परिबे नंबर देई पता तो नहीं लॉन्च करू चार चार दरकार पहिले आसी कि लेके बुझा तो